ଆଜିର ଏଇ ଭିଡ଼ିଓଟି ମୋର ସେଇ ଯୁବବର୍ଗ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନେ ଛୋଟ ଛୋଟ କଥାରେ ନିଜ ବାପା ମାଆଙ୍କୁ କୁହନ୍ତି ଯେ ତୁମେ ଆମ ପାଇଁ କ'ଣ କରିଛ। ସେଇ ଭାଇମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆମେ ଯେତେବେଳେ ଛୋଟ ଥିଲେ ବା ଯେତେବେଳେ ଛୋଟରୁ ବଡ଼ ହେଇଛେ ଆଜି ପର୍ଯ୍ୟନ୍ତ, ଆମକୁ ସେଥିରେ କିଏ ସାହାଯ୍ୟ କରିଛି? ସେଇ ବାପା ମାଆ ମାନେ ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ଛୋଟରୁ ବଡ଼ କରିଛନ୍ତି। ଆମକୁ ଯେତେବେଳେ ଆମେ ଅଳି ଅଝଟ ହୋଇଛେ, ଯାହା ମାଗିଛେ, ସେମାନଙ୍କ ପାଖରେ ଥାଉ ନଥାଉ, ସେମାନେ ନିଜେ ଭଲ ଡ୍ରେସ୍ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ପେଟକୁ ଦିମୁଠା ଭଲସେ ଖାଆନ୍ତୁ ନ ଖାଆନ୍ତୁ, ତା ପ୍ରତିବଦଳରେ ଆମକୁ ସେମାନେ ଭଲ ଡ୍ରେସ୍ ପିନ୍ଧିବାକୁ ଦେଇଛନ୍ତି, ଆମକୁ ଖାଇବାକୁ ଦେଇଛନ୍ତି, ପାଠ ପଢ଼େଇଛନ୍ତି, ଛୋଟରୁ ବଡ଼ କରିଛନ୍ତି। କିନ୍ତୁ ଯଦି କେତେବେଳେ କୌଣସି କଥାରେ ଆମକୁ ପ୍ରତିବାଦ କରନ୍ତି ବା କୌଣସି ଦରକାର ବେଳେ ଆମେ ଯଦି କିଛି ମାଗିଥାଉ, ଯଦି ସେମାନେ ଅକ୍ଷମ ହୁଅନ୍ତି ଦେବା ପାଇଁ, ଆମେ ସାଙ୍ଗେ ସାଙ୍ଗେ କହିଦେଇଥାଉ ଯେ ତୁମେ ଆମ ପାଇଁ କ'ଣ କରିଛ? ଆମକୁ ବେଶୀ ସମୟ ଲାଗେନି ଏ କଥା କହିବା ପାଇଁ। ବହୁତ କମ୍ ସମୟ ଭିତରେ ଆମେ କହିଦେଇଥାଉ ବାପା ମା ମାନଙ୍କୁ ଯେ ତୁମେ ଆମ ପାଇଁ କ'ଣ କରିଛ। କିନ୍ତୁ ଆମେ କେତେବେଳେ ବି ଚିନ୍ତା କରିନଥାଉ ଯେ ସେମାନେ ଆମ ପାଇଁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ କରିଛନ୍ତି। ସେମାନେ ଯେତେବେଳେ ଆମକୁ ଛୋଟରୁ ବଡ଼ କରନ୍ତି ନା, ସେମାନେ କେବେ ଚିନ୍ତା କରନ୍ତିନି ଯେ କାଲି ସକାଳେ ମୋ ପିଲାମାନେ ବଡ଼ ହେବେ ଆଉ ରୋଜଗାର କରିବେ ଆଉ ଆମକୁ ଟଙ୍କା ଟଙ୍କାଟେ କରି ସବୁ ସୁଝି ଦେବେ, ଯାହା ଆମେ ଖର୍ଚ୍ଚ କରୁଛୁ ଆଜି ପର୍ଯ୍ୟନ୍ତ ସେ ସୁଝି ଦେବେ। ନା, ସେମାନେ ସେମିତି କେବେ ବି ଭାବନ୍ତିନି। ସେମାନଙ୍କର ଗୋଟିଏ ଆଶା ଥାଏ ଯେ କାଲି ସକାଳେ ମୋ ପିଲାମାନେ ବଡ଼ ହେବେ ଆଉ ଆମେ ବୁଢ଼ାବୁଢ଼ୀ ହେବୁ, ଆଉ ସେ ବୁଢ଼ାବୁଢ଼ୀ ଅବସ୍ଥାରେ ସେମାନେ ଆମର ଆଶାର ବାଡ଼ି ହେବେ। ଦ୍ୱିତୀୟ କଥା, ସେମାନେ ଆଉ କିଛି ଭାବନ୍ତିନି। ସେମାନେ କେବେ ଭାବନ୍ତିନି ଯେ କାଲି ସକାଳେ ମୋ ପୁଅ ଝିଅ ବାହାସାହା ହେବେ ଆଉ ତାଙ୍କର ସ୍ତ୍ରୀ ଆଗରେ ଆମକୁ ସେମାନେ ଆମକୁ ଅସମ୍ମାନିତ କରିବେ। ସେମାନେ କେବେ ବି ଭାବନ୍ତିନି। କିନ୍ତୁ ଆମ ଭଳି ଅନେକ ପିଲାମାନେ ତାହା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ତାଙ୍କ ପାଟିରେ ଯାହା ଆସେ, ସେମାନେ ବାପା ମାଆଙ୍କୁ ଗାଳି ଗୁଲଜ ବି କରିଦିଅନ୍ତି ସମୟ ଆସିଲେ। ନା, ଆମେ ଆଜି ପର୍ଯ୍ୟନ୍ତ କେବେ ଈଶ୍ୱର କ'ଣ ଦେଖିନେ କି ଈଶ୍ୱରଙ୍କୁ ଆମେ ଜାଣିନେ। କିନ୍ତୁ ଆମ ଘରେ ଯେଉଁ ବାପା ମା ଅଛନ୍ତି, ସେମାନଙ୍କୁ ଈଶ୍ୱର ଭାବି ସେମାନଙ୍କୁ ଉଚିତ ସମ୍ମାନ ଦେବା ନିହାତି ଦରକାର। କାରଣ ଆମକୁ ସେଇମାନେ ଜନ୍ମ କରିଛନ୍ତି ଆଉ ସେଇମାନେ ହିଁ ଆମକୁ ଛୋଟରୁ ବଡ଼ କରିଛନ୍ତି। ଆଜି ଯଦି ଆମେ ଯେଉଁଠି ବି ପହଞ୍ଚିଛେ, କେବଳ ସେମାନଙ୍କର ଅବଦାନ ସକାଶେ ହିଁ ଆମେ ଆଜି ଏଇଠି ପହଞ୍ଚିଛେ। ସେତିକି ଆମେ ଭାବିବା, ସେମାନଙ୍କୁ ଜୀବିତ ଭଗବାନ ବୋଲି ମନେକରି ସେମାନଙ୍କର ସେବା କରିବା। ସେତିକ କଲେ ହିଁ ଭଗବାନ ଆମ ଉପରେ ଖୁସି ରହିବେ ଆଉ ଆମକୁ ଆଶୀର୍ବାଦ ଦେବେ। କଥାଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।